ବ୍ରହ୍ମପୁର ଉପକଣ୍ଠ ଜଗଦଳପୁର ଗାଁରେ ଚାଲିଛି ମା କାଳୁଆଙ୍କ ବିରାଟ ଯାତ୍ରା। 200 ବର୍ଷ ଧରି ଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା ଅନୁଷ୍ଠିତ ହେଉଛି। ମାଙ୍କ ମନ୍ଦିରରେ ହୋମଯଜ୍ଞ ସହ 200 ବର୍ଷର ପୁରାତନ ଐତିହାସିକ ତଥା ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ ହୋଇଛି। ରାତିରେ ମା କାଳୁଆ ଘଣ୍ଟସ୍ଥଳ, ନବଦୁର୍ଗା, ସାପ ସାପୁଆଣୀ, କଳଘୋଡ଼ା, ବାଘ ନାଚ ସହିତ ବିରାଟ ପଟୁଆରରେ ନଗର ଭ୍ରମଣରେ ବାହାରି ବିଭିନ୍ନ ସାହି ପରିକ୍ରମା କରିଥିଲେ। ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ଶେଷ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗାଁରେ ମୀନବଜାର ସାଙ୍ଗକୁ ବିଭିନ୍ନ ସାମଗ୍ରୀର ପସରା ଖୋଲିଛି। ସାହି ସାହିରେ ଚାଲିଛି ଲୋକନାଟକ। ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଛି ପୁରା ଗାଁ। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଓ ଦର୍ଶକଙ୍କ ସମାଗମ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। କୁହାଯାଏ, ବିଶ୍ୱାସ ଯେଉଁଠି, ଫଳ ମଧ୍ୟ ସେଇଠି। ରଜ କହିଲେ ମହିଳାମାନଙ୍କର ପର୍ବକୁ ବୁଝାଇଥାଏ। ତେବେ ପ୍ରକୃତରେ ଏହା ଏକ କୃଷିଭିତ୍ତିକ ପର୍ବ। ଏଥିପାଇଁ ଜଗଦଲପୁରରେ ଏକ ନିଆରା ଢଙ୍ଗରେ ରଜ ପର୍ବ କାହିଁ କେଉଁ କାଳୁ ପାଳନ ହୋଇ ଆସୁଛି। ଏଠି ମାଟି ମା ଉଦ୍ଦେଶ୍ୟରେ ଏହି ରଜ ପର୍ବ ପାଳନ ହୋଇଥାଏ। ଅନ୍ୟପଟେ ବର୍ଷା ରାଣୀକୁ ଆହ୍ୱାନ କରାଯାଇଥାଏ। ଏହି ଅବସରରେ ଲୋକଙ୍କର ପ୍ରତିକ୍ରିୟା ନେବା, ଏଠିକାର ଯିଏ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ତାଙ୍କ ମୁହଁରୁ ମଧ୍ୟ ଶୁଣିବା। ଆମର ପୂର୍ବ ପରମ୍ପରାରୁ ଚାଲିଛି ଆକ୍ଚୁଆଲି ଏବଂ ମେନ୍ କରି ଏର ଫୋକସ୍ ହେଉଛି ବର୍ଷା ହେବା ପାଇଁ ବୋଲି। ପୂର୍ବ ଆମର ଯେତେବେଳେ ଆମର ମାନେ ଆମ ବାପା ଅଜା ଏମାନେ ସବୁ ଏଠି ପୂଜା କରନ୍ତି, କରିସାରିଲା ପରେ ବର୍ଷା ହୁଏ। ଆପଣମାନେ ଜାଣିଛନ୍ତି ଯେ ଆମର ପ୍ରତ୍ୟେକଟି ପର୍ବପର୍ବାଣୀ କିଛି ନା କିଛି ତାହାର ଗୋଟେ ମହାତ୍ମ୍ୟ ରହିଛି ଏବଂ ଏଇ ଯେଉଁ ସମୟ ଆମେ 3 ଦିନ ପାଳନ କରୁ, ସେତେବେଳେ ମା ବସୁଧା ରଜସ୍ୱଳା ହୁଅନ୍ତି ଏବଂ ସେଇ ସମୟରେ ଚାଷବାସକୁ ସମସ୍ତେ ଛାଡ଼ିଥାନ୍ତି ଏବଂ ସେଇ କଥାକୁ ନେଇକି ଆମର ଏଇ ରଜ ପର୍ବ। ବହୁତ ବର୍ଷ ପୂର୍ବେ ଗାଁରେ ବୃଷ୍ଟି ନ ହେଉଥିବାରୁ ଏ ମାଆଙ୍କର ଏ ନିକଟରେ ବହୁତ ବଡ଼ ଯଜ୍ଞ କରାହେଇଥିଲା, ଯାହାଦ୍ୱାରା ବୃଷ୍ଟି ହୋଇଥିଲା ଗାଁରେ ଆଉ କୃଷିମାନଙ୍କର ବହୁତ ସହାୟତା ହେଇଥିଲା। ଦୀର୍ଘ 40 ବର୍ଷ ହେଲା ଏ ଗାଁକୁ ଏ ଯାତ୍ରା ସମୟରେ ଆସେ। ରଜ ଉତ୍ସବ ପାଳନ ଏମାନେ କରନ୍ତି, ଯାତ୍ରାକୁ ଏମାନେ ନିମନ୍ତ୍ରଣ କରନ୍ତି, ବିଭିନ୍ନ ଜାଗାରେ ସବୁ କଳାକୁଞ୍ଜ ସ୍ଥାପନ କରନ୍ତି ଏବଂ ଗାଁ ଉତ୍ସବ ମୁଖର ହୁଏ। ଯୁବକମାନେ ଏଠି ନେତୃତ୍ୱରେ ସବୁ କାମ କରନ୍ତି। ଶାନ୍ତି ଶୃଙ୍ଖଳା ସହିତ ଏଠି ଯାତ୍ରା ପାଳନ ହୁଏ। ମୋତେ ଭାରି ଖୁସି ଲାଗୁଛି। ରଜ ଉତ୍ସବ ପାଇଁ ସାହି ସାହିରେ ଲାଗିଛି ଲୋକନାଟକ। ତାଙ୍କ ମୁହଁରୁ ଶୁଣିବା, କଳାକାରଙ୍କ ମୁହଁରୁ ଶୁଣିବା, କୋଉ ପ୍ରକାର ସବୁ ପରିବେଷଣ କରୁଛନ୍ତି ଆପଣମାନେ? ବହୁତ ଖୁସି ଲାଗୁଛି, କାହିଁକି ନା ଆମେ ଲୋକମାନଙ୍କୁ ଖୁସି କରେଇ ପାରୁଛୁ ତ ଆମକୁ ବି ବହୁତ ଖୁସି ଲାଗୁଛି। ସମସ୍ତଙ୍କ ଆଗରେ ସମସ୍ତଙ୍କୁ ଖୁସି କରୁଛୁ, ସମସ୍ତଙ୍କ ନାଚ କରୁଛୁ, ଆମ ପାଇଁ ସମସ୍ତେ ତାଳି ମାରୁଛୁ ତ ଆମକୁ ବି ବହୁତ ଖୁସି ଲାଗୁଛି। ଆମେ ମାନେ ବହୁତ ଏନ୍ଜୟ କରୁଛୁ। ଆମ ଗାଁରେ ତ ବହୁତ ବଡ ଯାତ୍ରା ହଉଛି। ଆପଣ ମାନେ ତ ଦେଖୁଥିବେ, ସବୁ ସାହିରେ ନାଟକ ସବୁ କାର୍ଯ୍ୟକ୍ରମ ଚାଲିଛି। ଠାକୁରଙ୍କ ପ୍ରତି ଆମର ବିଶ୍ୱାସ, ଠାକୁରଙ୍କର ଚମତ୍କାରିତା ପ୍ରତି ଆମର ଆସ୍ଥା ଯୋଗୁଁ ହିଁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଠାକୁରଙ୍କ ଉଦ୍ଦେଶ୍ୟରେ ଯାନି ଯାତ୍ରା ଓ ପର୍ବପର୍ବାଣୀର ଆୟୋଜନ କରାଯାଉଛି, ଯାହାକି ବର୍ଷ ବର୍ଷ ଧରି ଆମ ସଂସ୍କୃତି ଓ ଆମ ପରମ୍ପରା ସହିତ ଆମକୁ ବାନ୍ଧି ରଖାଯାଉଛି। ଜଗଦଲପୁର ଗ୍ରାମର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।